ପୂଜାକୁ ନେଇ ସଂସ୍କୃତି ଓ ପରମ୍ପରାର ନଗରୀ କଟକ ହୋଇ ଉଠିଥିଲା ଚଳଚଞ୍ଚଳ। ସହରର ସମସ୍ତ ସରକାରୀ ବେସରକାରୀ ସ୍କୁଲ, ସରସ୍ୱତୀ ବିଦ୍ୟାମନ୍ଦିର, ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଏବଂ କ୍ଲବ୍ମାନଙ୍କରେ ପ୍ରଭୁ ଗଜାନନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ମହାନଦୀବେର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର, ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିର, ଚହଟା ଶିଶୁ ମନ୍ଦିର ପ୍ରମୁଖମାନଙ୍କରେ ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଇଥିଲା। ହେଲେ ଏସବୁ କରୋନା କଟକଣା ମଧ୍ୟରେ କରାଯାଇଥିଲା। ବିଦ୍ୟାଳୟମାନଙ୍କରେ ସୀମିତ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ସରକାରଙ୍କ କୋଭିଡ୍ କଟକଣା ମଧ୍ୟରେ ପୂଜାକୁ ଶେଷ କରିଥିଲେ। ସକାଳୁ ଛାତ୍ରଛାତ୍ରୀ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ପହଞ୍ଚିଥିଲେ। ପରେ ସ୍ୱତନ୍ତ୍ର ପୂଜା କରାଯାଇ ପ୍ରଭୁ ଗଣେଶଙ୍କୁ ଆବାହନ କରିଥିଲେ ସଭିଏଁ। ଏହାସହ ଘରେ ଘରେ ମଧ୍ୟ ଗଣେଶ ପୂଜାକୁ ସଭିଏଁ ପାଳନ କରିଥିଲେ। କ୍ଲବ୍ମାନଙ୍କରେ ମଧ୍ୟ ପୂଜା କଟକଣାକୁ ମାନି ପୂଜାକୁ ନିଡ଼ାମ୍ବର ଭାବେ ପାଳନ କରିଥିଲେ। ସିଏମ୍ସି ଗାଇଡ୍ଲାଇନ୍ ଅନୁଯାୟୀ ପେଣ୍ଡାଲରେ ଟେଣ୍ଟର ଆବଦ୍ଧ କରାଯାଇ ସୀମିତ ସଂଖ୍ୟାରେ ସଦସ୍ୟ ରହି ପୂଜାକୁ ସୁରୁଖୁରୁରେ ସମାପନ କରିଥିଲେ। ପ୍ରତ୍ୟେକ ବର୍ଷ ଗଣେଶ ପୂଜାକୁ ସହରରେ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ଚିକ୍ମିକ୍ ଆଲୁଅରେ ଛଲସି ଉଠେ ସାରା ପରିବେଶ। ହେଲେ 2 ବର୍ଷ ହେବ ଆଡ଼ମ୍ବରକୁ ଛଡ଼ାଇ ନେଇଛି ମହାମାରୀ। ତେବେ ଏହି ପବିତ୍ର ଦିନରେ ମହାମାରୀକୁ ସମୂଳେ ବିନାଶ କରିବାକୁ ପ୍ରଭୁ ଗଣେଶଙ୍କ ନିକଟରେ ସଭିଏଁ ପ୍ରାର୍ଥନା କରିଛନ୍ତି। ପୂଜା ତ ପୁରା ନିରାଡ଼ମ୍ବର ଭାବରେ ଆମେ ପାଳନ କଲୁ, କିନ୍ତୁ ଯାହା ଯେଉଁ ପୂଜା ଯାହାଙ୍କର ଯିଏ ବିଦ୍ୟାଦାତା, ଯିଏ ସିଦ୍ଧିଦାତା, ତାଙ୍କ ପୂଜା ବିଦ୍ୟାଳୟରେ ବଡ଼ ଆଡ଼ମ୍ବର ଭାବରେ ଆମେ ପାଳନ କରୁ। ପିଲାମାନେ ଯିଏ ବିଦ୍ୟାଳୟର ଶୋଭା ଆଜି ସେମାନେ ନାହାନ୍ତି, ତେଣୁ ବଡ଼ କଷ୍ଟ ହେଉଛି ଏ ଜିନିଷକୁ, ଯେହେତୁ ପିଲାମାନେ ନାହାନ୍ତି ତେଣୁ ପିଲାମାନଙ୍କ ବିନା ଏ ପୂଜା ଅଧାଭଳିଆ ଲାଗୁଛି। ତେଣୁ କିନ୍ତୁ କ'ଣ କରିବା, ଏ ଯେଉଁ ମହାମାରୀକି ଆସିଛି, ତେଣୁ ତାକୁ ଦୃଷ୍ଟି ରଖି ସରକାରଙ୍କ ନୀତି ନିୟମକୁ ଆମେ ଆଖି ଆଗରେ ରଖି ବଡ଼ ନିରାଡ଼ମ୍ବର ଭାବେ ଆମେ ତାକୁ ପାଳନ କରୁଛୁ। ଆଶା କରୁଛୁ ମହାପ୍ରଭୁଙ୍କ ପାଖରେ କି ଆଗାମୀ ବର୍ଷକୁ ଏ କରୋନା ମହାମାରୀ ଏ ସଂସାରରୁ ଯାଉ, ଆଉ ଯେମିତି ପୁନର୍ବାର ଜୀବନ ଜୀବିକା ଯେମିତି ଚାଲିଥିଲା ସେଇଭଳି ଭାବରେ ଚାଲୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହଉ। ତେବେ ସମସ୍ତେ ଘରେ ରହି ପୂଜାକୁ ପାଳିଥିବା ବେଳେ ଚଳିତ ବର୍ଷ ବି ଗଣେଶ ପୂଜାକୁ ସହରରେ ଫିକା କରିଛି ମହାମାରୀ କରୋନା। କରୋନା ଗୋଟେ ମହାମାରୀ, କାହା ହାତରେ ନାହିଁ, ସେ ଆକୁ ତାକୁ କଣ୍ଟ୍ରୋଲ କରିବା ବଡ଼ କଷ୍ଟ। ତେଣୁ ଆମ ବିଦ୍ୟାଳୟ ଗୋଟେ ଶୃଙ୍ଖଳିତ ବିଦ୍ୟାଳୟ, ସରକାର ଯେତେବେଳେ ଯେଉଁ ନିୟମ ପ୍ରଣୟନ କରିଛନ୍ତି ବିଦ୍ୟାଳୟ ପାଇଁ, ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଆମେ ସବୁ ନିୟମକୁ ପାଳନ କରିଛୁ। ଗତବର୍ଷ ପରି ମଧ୍ୟ ଏ ବର୍ଷ ଆମେ ଅତି ନିରାଡ଼ମ୍ବର ଭାବରେ ଆଉ ସାମାଜିକ ଦୂରତ୍ୱ ରକ୍ଷା କରି COVID-19ର ସମସ୍ତ ନିୟମକୁ ପାଳନ କରି ଆଜି ଆମେ ପୂଜା ଉତ୍ସବ ପାଳନ କରିଛୁ। ଏବଂ ଆମେ କୌଣସି ପିଲାଙ୍କୁ ମଧ୍ୟ ଆଜି ଡାକିନଥିଲୁ, କାରଣ 5 ଜଣ ପିଲାଙ୍କୁ ଡାକିଲେ ଅନ୍ୟମାନେ ମଧ୍ୟ ମନ ଦୁଃଖ କରିବେ। ତ ଯିଏ ଆସିଛନ୍ତି ଆମେ କାହାକୁ ମନା କରିନଥାନ୍ତୁ, କିନ୍ତୁ ପିଲାମାନେ ପ୍ରାୟ ଆସିନାହାନ୍ତି। ଛୋଟ ପିଲା 2 ଜଣ କେବଳ ଆସିଥିଲେ ଖଡ଼ି ଛୁଇଁବା ପାଇଁ, ସେ ବି ସାମାଜିକ ଦୂରତ୍ୱର ସହିତ। ଆମର ଆଚାର୍ଯ୍ୟ ସୀମିତ ଆଚାର୍ଯ୍ୟଙ୍କୁ ନେଇକି ଆଜି ଆମେ ଗଣେଶ ପୂଜା ପାଳନ କରିଛୁ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।